ଏବାର ତୁମ ବିଜଷ୍ଟ ଆପଣଙ୍କୁ ତେବେ ଜଣେଇଲେ ତାର ଇମିଡ଼ିଏଟଲି ଆମ ପିଓଙ୍କୁ ତାଙ୍କର ଯାହା ସରକାରୀ ସୁବିଧା ଭତ୍ତା ହଉ କି ରାସନ ହଉ ଏଇଟା ମୁଁ ଇମିଡ଼ିଏଟଲି ତାର ରିପୋର୍ଟଟା ନେଇକି ହିଁ କିଛି କହିପାରିବି। ତାଙ୍କର ଯେଉଁ କ୍ୟାନସର ଗ୍ରୋଥ ହେଇଛି ସେଇଟା ମୁଁ ମେଡ଼ିକାଲ ଅଫିସର ସହ କଥା ହେଇଛି, ତାଙ୍କୁ କାଲି ଏଇଠି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବ ଏବଂ ସେଠୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମଧ୍ୟ ପଠାଯିବ ଆଉ ସେଠି ସିଡିଏମ୍ଓଙ୍କ ରେକମେଣ୍ଡେସନରେ ଆଚାର୍ଯ୍ୟ ହରିହରକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଇପାରେ। ତ ସେଥିପାଇଁ ଏ ଷ୍ଟେପ୍ସ ଗୁଡ଼ା ଆମେ ଇମିଡିଏଟଲି ନେବୁ ଆଉ କାରଣ କେସ୍ଟା ଏବେ ମୋ ନଜରକୁ ଆସିଛି। ଘୋଷଣାକୁ 4 ଦିନ ବିତିଗଲା ହେଲେ କାହାର ଦେଖା ନାହିଁ, ବିଞ୍ଛଣାରେ ପଡ଼ି କଷ୍ଟ ପାଉଛନ୍ତି ବୃଦ୍ଧା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଡାଙ୍କିରି ସାହି ଗାଁର ସୁକୁଟି ଡାଙ୍ଗୁଆ, କ୍ୟାନ୍ସର ରୋଗରେ ପୀଡ଼ିତ। 10 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ବାରମ୍ବାର ଗୁହାରି ପରେ ମଧ୍ୟ ଗତ 13 ତାରିଖରେ ଆର୍ଥିକ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଦାନଗତି ବିଡିଓ। ହେଲେ କଥା କେବଳ କଥାରେ ଅଟକିଛି, ଆଜିକୁ 4 ଦିନ ବିତିଥିଲେ ବି ଏଯାଏଁ ବୃଦ୍ଧାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ସେପଟେ ସୁକୁଟିଙ୍କ ସ୍ୱାମୀ ବନମାଳୀ ଦିନ ମଜୁରିଆ, ପରିବାର ଲୋକଙ୍କୁ 2 ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ଥିବା ବେଳେ ପତ୍ନୀଙ୍କ ଚିକିତ୍ସା ଖର୍ଚ୍ଚ ଉଠାଇବେ କେମିତି, ସରକାରୀ ସହାୟତା ଲାଗି ଚାହିଁ ବସିଛନ୍ତି। ମାଛ ଆଖିଆ ଭଳିଆ ଥିଲା, ସେ ବଢ଼ି ଚାଲିଛି, କ୍ୟାନ୍ସର ଭଳିଆ କ୍ୟାନ୍ସରକୁ ଯାଉଛି, ନାହିଁ ପଇସା ପତ୍ର ନାହିଁ, ଖାଇବାକୁ ପାଉନୁ, ଆମେ ଛିନା ପଡ଼ିକି ରହିଛୁ। ଆଉ କାହାକୁ ଏ ବିଷୟରେ ଜଣାଇଥିଲେ? ସରପଞ୍ଚ ବିଧାୟକକୁ ଜଣାଇଥିନି, କିଛି କହିଲେନି। ମାଛ ଆଖିଆ ଭଳିଆ ହେଇଥିଲା, ତାକୁ ନେଇକି ଶଳିଙ୍ଗ ପତ୍ର ଅପରେସନ କଲି, ଗରିବ ଲୋକ ମୁଁ ପଇସା ପତ୍ର ଆଉ କରିପାରିଲି ନାହିଁ, ମୁଁ ତାକୁ ପୁଣି ଆଉଥରେ ଘରକୁ ଅପରେସନ କରିକି ଆଣିଲି, କିଛି ଦିନ ରହିଲା, ଭିତର ଘା ଆଉ ଶୁଖିଲା ନାହିଁ, ଉପର ଚମଡ଼ାଟା ନାଗିଗଲା, ଉପର ଚମଡ଼ା ନାଗିଲା ଯେତେବେଳେ ସେ ଗୋଡ଼ ଫୁଲିକି ପୁଣି ଆଉଥରେ ସେ ଘା ଯେଉଁ ଜାଗାରେ ଥିଲା ସେଇ ଜାଗାକୁ ପୁଣି ଆଉଥରେ ଆସିଲା ଆସିଲା ଯେତେବେଳେ ସେ ମାଛି ଆଖିଆ ହେଇକିରି ବଡ଼ ବଡ଼ ଆକାରରେ ଯେତିକି ଅପରେସନ ହେଇଥିଲା ବଡ଼ ଆକାରରେ ହେଇଗଲା। ହେଇଗଲା ଭିତରେ ଆଉ ମୋର ପାଖରେ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ ଆଉ ତାକୁ ନେଇପାରିଲି ନାହିଁ। କେବଳ ସେତିକି ନୁହେଁ, ସୁକୁଟି ଓ ବନମାଳୀଙ୍କ ପାଇଁ ସରକାରୀ ଯୋଜନା ଯେପରି ଅପହଞ୍ଚ ପାଲଟିଛି, ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ହେଁ ଏ ବୃଦ୍ଧ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳୁନାହିଁ। ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାବେଳେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଭତ୍ତା ପାଇଁ, ହେଲେ ଶୁଣିକି ବି ନ ଶୁଣିଲା ପରି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। 10 ବର୍ଷ ହେଲାଣି ତାଙ୍କର ଗୋଟିଏ ଛୋଟିଆ ଘା ହୋଇଥିଲା, ଛୋଟିଆ ଘାରୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ କିନ୍ତୁ ଭଲ ନ ହୋଇପାରେ, ତାହା ଆଜି ପର୍ଯ୍ୟନ୍ତ କ୍ୟାନ୍ସର ଆଡ଼କୁ ଗତି କଲାଣି। ତାକୁ ନେଇ କାହାକୁ ଅଭିଯୋଗ କରିଥିଲେ? ସରପଞ୍ଚ ବିଧାୟକମାନଙ୍କୁ ସବୁ ଅବଗତ କରାଇଥିଲେ କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ବି ଶୁଣିନାହାନ୍ତି। ମୁଁ ଯେତିକି ଚିନ୍ତା ଭାବୁଛି ସେମାନଙ୍କର ଏଇ ପ୍ରକାର ଲୋକଙ୍କର କାମ କରିବା ପାଇଁ ମନୋବଳ ନାହିଁ ବୋଧେ, କିମ୍ବା ଇଚ୍ଛା ଶକ୍ତି ନାହିଁ, ଯଦି ଥାଆନ୍ତା ନିଶ୍ଚିତ ଭାବରେ ସେମାନେ ତାଙ୍କ କର୍ମୀଙ୍କ ମାଧ୍ୟମରେ ଖୋଜି ଏଭଳି ଅସୁବିଧାରେ ଥିବା ଲୋକମାନଙ୍କୁ ନେଇ ମେଡ଼ିକାଲରେ କିମ୍ବା ସରକାର ଅନୁଦାନରେ ଅନ୍ତର୍ଭୁକ୍ତ କରିପାରନ୍ତି। ମୁଁ ଗତକାଲି ସେ ବିଷୟରେ ଖବର ପାଇଛି ଏବଂ ଆଜି ଆପଣଙ୍କ ପାଖରୁ ଖବର ପାଇଲି, ସେ ବିଷୟରେ ମୋ ସିଡିଓ ମୋ ଯାଜପୁର ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ତୁରନ୍ତ କଟକ ଯେଉଁ କର୍କଟ ପ୍ରତିଷ୍ଠାନକୁ ପଠାଇବା ବ୍ୟବସ୍ଥା କରୁଛି। ଗରିବ ଅସହାୟ ଲୋକଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବରେ କ'ଣ ସେହି ଯୋଜନାରେ ଲାଭ ଉଠାଇ ପାରୁଛନ୍ତି ଲୋକେ? ଏହି ବୃଦ୍ଧ ଦମ୍ପତିଙ୍କ ଅବସ୍ଥା ଦେଖିଲେ ସରକାରୀ ସୁବିଧାକୁ ଏହା ଉପହାସ କରୁଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।